ବର୍ତ୍ତମାନ ଆମେ ମଧ୍ୟ ଏଇ ଭରା ନଈରେ ଅଛୁ ଏବଂ ଏଇ ଯେଉଁ ଦେଶୀ ଡଙ୍ଗାରେ ଅଛୁ। ଆପଣମାନେ ଦେଖିପାରୁଥିବେ ଏଇ ଦେଶୀ ଡଙ୍ଗାରେ ଏଇ ଅଞ୍ଚଳର ମାନେ ଅଞ୍ଚଳର ଲୋକେ କିଭଳି ଭାବରେ ପ୍ରତିଦିନ ଯାତାୟତ କରୁଛନ୍ତି। ଯାତାୟତ କରୁଥିବା ସମୟରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମେ ସିଧାସଳଖ ପଚାରି ବୁଝିବା। ତ ଆଜ୍ଞା କ'ଣ କହିବେ ସାର୍ ଆପଣ? ତ ଏଇ ନଦୀ ଦେଇ ବା ଏଇ ମାନେ ଡଙ୍ଗାରେ ପ୍ରତିଦିନ ଯିବା ଆସିବା କରୁଛନ୍ତି, ଯିବା ସମୟରେ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି? ଦେଖନ୍ତୁ, ଏ ସମସ୍ୟା ଆଜିର ନାହିଁ, ଇଏ ବି ଦୀର୍ଘ ଦିନର ସମସ୍ୟା। ଇଏ ଗୋବିନ୍ଦପାଲି ହେଡ଼କ୍ୱାର୍ଟରକୁ ପାଖ ହେଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଏ ଲୋକଙ୍କ ସୁବିଧା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଏଇ ଗାଁ ଲୋକ ଗଜାଗୁଡ଼ା କମଳାପଦର ଆକୁ ଯାଇକି ଯେସବୁ ଗାଁ ରହିଛି ଏ ଅଞ୍ଚଳର ପାଖାପାଖି 4-5 ଖଣ୍ଡ ଗାଁର ଲୋକ ବାରମ୍ବାର ଜିଲ୍ଲା ପ୍ରଶାସନକୁ ନିଜ ଗୁହାରି ଶୁଣାଇଛନ୍ତି, ସ୍ଥାନୀୟ ସରପଞ୍ଚକୁ, ସ୍ଥାନୀୟ MLAକୁ, ବହୁ ଯେତେ ନେତା ଛତା ଯନ୍ତ୍ରୀ ଯେତେ ସବୁ ଆସିଛନ୍ତି କହିଛନ୍ତି, କେବଳ ସେସବୁ ଏମାନଙ୍କର ମାଲକାନଗିରି ଯାଇ ଆଙ୍କ ଅବସ୍ଥା ଖରାପ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କୌଣସି ନେତା ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ଦେବାର କାହିଁ ଆମେ ଦେଖିପାରିଲୁ ନାହିଁ। ଇଏ ଗୋଟେ ଇଏ ସାଧାରଣ କଥା ନାହିଁ। ଗୋବିନ୍ଦପାଲି ଅତି ଡେଲି ପିଲା ଆସୁଛନ୍ତି, ସ୍କୁଲ ଟିଚର ଆସୁଛନ୍ତି, ଅଙ୍ଗନବାଡ଼ି ଦିଦି ଆସୁଛନ୍ତି, ଜୀବନକୁ ବାଜି ଲଗେଇକିରି ଏ ଗାଁକୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କିଛି ହୋଇପାରିଲାନି, ଅତ୍ୟନ୍ତ ଦୁଃଖର କଥା। ଏଥିପାଇଁ ଗତ 25 ବର୍ଷ ସରକାର ତ କିଛି କରିପାରିଲାନି, ଗୋଟେ ବ୍ରିଜ୍ କାମ ଚାଲିଲା, ପ୍ରାୟ 8 ବର୍ଷ କାମ ଚାଲିଲା, ଅଧପନ୍ତରେ କେବେ ବି ଅଧଖଣ୍ଡ ହୋଇକି ଅଛି। ତ କାହା ସ୍ୱାର୍ଥରେ ଏମାନଙ୍କୁ ସୁରକ୍ଷା ଦିଆଯାଇଛି, ଏ ଠିକାଦାରମାନଙ୍କୁ ସୁରକ୍ଷା ଦିଆଯାଇଛି, କେଉଁଥିପାଇଁ ଏ ଗାଁକୁ ଗୋଟେ ଅଭିଶପ୍ତ ଗାଁ କରି ରଖାହେଇଛି, ତାର ଜବାବ ଏ ସରକାର ଦେବେ, ପ୍ରଶାସନ ଦେବେ। ସେଥିପାଇଁ ଆଗାମୀ ଦିନରେ ଯଦି ଏଥିପ୍ରତି ସରକାର କିମ୍ବା ଜିଲ୍ଲା ପ୍ରଶାସନ ଧ୍ୟାନ ଦେବେନି, ତ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାପା ଗୁଞ୍ଜଳ ସୃଷ୍ଟି ହେଉଛି ଯେ ଏମାନେ ଭୋଟ୍ ବର୍ଜନ କରିବେ, ନହେଲେ ରାସ୍ତାରୋକ କରିବେ, ନହେଲେ ଯେକୌଣସି ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ସ୍ଥାନୀୟ ଲୋକ ପ୍ରକାଶ କରିଥିଲେ। ତ ବିଜେଡ଼ି ସରକାର ଅନେକ ଅଞ୍ଚଳର ବିକାଶ କଥା କହୁଛନ୍ତି, ଆଉ ଅନେକ ଅଞ୍ଚଳରେ ବିକାଶ ମଧ୍ୟ ହେଉଛି ବୋଲିକି ଯେଉଁ ଭିଣ୍ଡରା ପିଟିଥିଲେ, ତ ବାସ୍ତବ ଦେଖିଲେ କେତେ ବିକାଶ ହେଉଛି? ବାସ୍ତବ କଥା ତ ସମସ୍ତେ ଦେଖୁଛନ୍ତି, ବିଜେଡ଼ି ସରକାର କେବଳ କାଗଜ କରୁଛି, କଲମରେ ବହୁତ କିଛି କରୁଛନ୍ତି, ଯାହା ବି ଆପଣମାନେ ଆଜି ବି ଦେଖୁଛନ୍ତି, ସମସ୍ତେ ଦେଖିଆସୁଛନ୍ତି। ଏହା ମଧ୍ୟ ଏ ଭିତରେ ଗୋଟେ ଆମର ରିସେଣ୍ଟଲି ଗୋଟେ ହେଇଥିଲା ଯେ ଆମର ଜଣେ ପ୍ରଶାସନିକ ଅଧିକାରୀ ଯାଇକି ଗୋଟେ ଜାଗାରେ ନିଜକୁ ବାବା ନେବା ପାଇଁ ଗୋଟେ ଘାଟିପୁରକୁ ଯାଇକି ନିଜକୁ ଭାଇରାଲ କରିଥିଲେ, ଯେ ଭାଇରାଲ ହେଇଥିଲେ ସ୍ଥାନୀୟ ଭିଡ଼ିଓ, କିନ୍ତୁ ଏ ଏ ଜାଗା ଏ ଗୋଜା ଗୋଟେ ତାଙ୍କୁ କେମିତି ନଜର ପଡ଼ିଲାନି ତାଙ୍କ ଆଗରେ। ଏ କମଳାପୁର ଯେଉଁଟାକି ଡେଲି ପ୍ରୋବ୍ଲେମ, ଡେଲି ଲୋକ ସମସ୍ୟାରେ ଯୁଝୁଛନ୍ତି, ଡେଲି ଜୀବନ ସାଙ୍ଗରେ ବାଜି ଲୋକେ ଜୀବନ ସାଙ୍ଗରେ ଖେଳିକି ଲୋକ ଯିବା ଆସିବା କରୁଛନ୍ତି। ଏସବୁ ଏ ଯେଉଁ ମେଜର ସମସ୍ୟା ଅଛି ଏ ଅଞ୍ଚଳର ଗୋବିନ୍ଦପାଲି ପଞ୍ଚାୟତର, ଏଥିପାଇଁ ଦୃଷ୍ଟି କେମିତି ଦେଲୁ? ଏଥିପାଇଁ ଗତ ବିଜେଡ଼ି ସରକାର ଦାୟୀ, ଗତ ଏଇଥିର ସ୍ଥାନୀୟ ଯେଉଁମାନେ ନେତା ସେମାନେ ବି ନାହିଁ। ତ ନିହାତି ଭାବରେ ଶୁଣିପାରୁଥିବେ ଯେଉଁ ପ୍ରଶାସନ ଅଛନ୍ତି ସେମାନେ ମାନେ ଭାଇରାଲ ହେବା ପାଇଁ ଲାଗିଛନ୍ତି, ଏବଂ ଯେଉଁ ଅଞ୍ଚଳରେ ନ ଯିବା କଥା ସେ ଅଞ୍ଚଳକୁ ଯାଇକି ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଫିଡ଼ିଓ କରିକି ଭାଇରାଲ ହେଉଛନ୍ତି, କିନ୍ତୁ ଏଠାରେ ଲୋକେ ନୀତିଦିନ ଏଇ ଯେଉଁ ଫଟା ଡଙ୍ଗାରେ ନିଜର ଜୀବନକୁ ବାଜି ଲଗେଇ ଯାତାୟତ କରୁଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ କିମ୍ବା ପ୍ରଶାସନର ପାଦ ପଡ଼ୁନାହିଁ। ତ ଆମ ସହିତ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ପଚାରିବେ ଦିଦି କ'ଣ କହିବେ? ଦିଦି, ଏଇ ଯେଉଁ ଡଙ୍ଗାରେ ଆପଣ ସବୁଦିନ ଯିବା ଆସିବା କରୁଛନ୍ତି, ତ ଯିବା ସମୟରେ କେତେ ସୁରକ୍ଷିତ ମନେ କରୁଛନ୍ତି? ସାର୍, ଡଙ୍ଗାରେ ପ୍ରତ୍ୟେକ ଦିନ ଆମେ ଯାଆସ ହେଉଛୁ, କିନ୍ତୁ ବେଶୀ ପାଣି ହେଲେ ମିଶାରୁ ଆମେ ଯାଉଛୁ, ନିଜର ଜୀବନକୁ ବାଧି ଛଡ଼େଇକି ଯାଉଛୁ। ଆହୁରି ପୁଣି ସେ ଗାଁର ସେବା କରୁ କରୁ ବହୁତ ବେଳେବେଳେ ବେଶୀ ପାଣି ଆସୁଛି, ଲୋକ ନାହିଁକି ଏଇ ପାଣି ବ୍ୟବହାର କରି ପିଆପି କରିକିରି ଆଉ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ଷା ବହୁତ ବର୍ଷା ଦିନ କେମିତି ହେଉଛନ୍ତି? ବର୍ଷା ଦିନ ବେଶୀ ଦେହ ଖରାପ ହେଉଛି, ଜ୍ୱର କାହାକୁ କ'ଣ ହେଉଛି, ମେଡ଼ିସିନ୍ ଦିଆହେଉଛି, ତଥାପି କମୁନାହିଁ, କେତେଜଣ କମୁଛି କେତେଜଣ କମୁନାହିଁ। ଗର୍ଭବତୀ ମହିଳା କିମ୍ବା ଅନ୍ୟ କୌଣସି ରୋଗୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା କଲେ କେମିତି ଅସୁବିଧା ହେଲାଣି? ସେମିତି ନଉଛି ବୋଇଲେ ଏଇ ଡଙ୍ଗାରେ ପାରି ହେଇକିରି ସେମାନଙ୍କୁ ଗର୍ଭବତୀ ପ୍ରସୂତି ଡଙ୍ଗାରେ ପାରି କରିକି ନଉଛୁ ଆମେ, ଆଉ ସେଠି ମେଡ଼ିକାଲରେ ନେଇକି। ତ ନିହାତି ଭାବେ ଶୁଣିପାରୁଥିବେ, ତ ବର୍ତ୍ତମାନ ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆଉ ତାଙ୍କୁ ସିଧାସଳଖ ପଚାରିକୁ ଯିବା ତାଙ୍କ ଯେଉଁ ପଞ୍ଚାୟତରେ ଏଭଳି ଭାବରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଏ ନେଇକି
କେତେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି କ'ଣ କହିବେ ସାର୍ ଆପଣଙ୍କର ଯେଉଁ ପଞ୍ଚାୟତରେ ଏମିତି ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ ତ ଏହାକୁ ନେଇକି ସରକାର ବା ପ୍ରଶାସନକୁ କେତେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଆଉ କେତେ ଥର ଜଣାଇଛନ୍ତି ନିହାତି ଭାବରେ ଦେଖନ୍ତୁ ଆଜିକୁ ପ୍ରାୟ 8 ବର୍ଷ କାଳ ହେଲାଣି ଏଇ ଯେଉଁ କଜିଆଗୁଡ଼ା ବ୍ରିଜ୍ଟା ନିର୍ମାଣ ହୋଇକି ମୁଁ ସରପଞ୍ଚ ନଥିବା ପୂର୍ବରୁ ବି ପ୍ରତ୍ୟେକ ଥର ଗ୍ରାମବାସୀଙ୍କ ସହିତ ମିଶିକି ଯାଇକି କଲେକ୍ଟରଙ୍କୁ ଅବଗତ କରାଇଥିଲୁ ସରକାରଙ୍କୁ ଅବଗତ କରାଇଥିଲୁ ମୁଁ ସରପଞ୍ଚ ହେଲା ପରେ ବି ଅଲମୋଷ୍ଟ ପାଖାପାଖି 5 ଥର ଘଣ୍ଟେ ଗଲୁ ମାନେ ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି ତାଙ୍କୁ ଅବଗତ କରାଇଥିଲୁ ଆପଣଙ୍କର ଯେଉଁ PWD ଡିପାର୍ଟମେଣ୍ଟର ଏକ୍ଜିଲର୍କୁ ବି ଜଣାଇଥିଲୁ ସେମାନେ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି କାମଟା ଅତି ଶୀଘ୍ର ହୋଇଯିବ ବୋଲି ହେଲେ ମୋର କର୍ତ୍ତବ୍ୟ ହେଉଛି ମୋ ଲୋକଙ୍କୁ ଧରିକି ଯାଇକି ପ୍ରଶାସନକୁ ଜଣାଇବା ପାଇଁ କାହିଁକିନା ଏଇ କାର୍ଯ୍ୟଟା ମୋର ପଞ୍ଚାୟତ ତରଫରୁ କୌଣସି ପ୍ରକାର ହୋଇପାରିବ ନାହିଁ ଆପଣ ଜାଣିଛନ୍ତି ତ ଯାହା ବି ଆମେ ବାରମ୍ବାର ଦେଲେ ବି ସେ ତା ଉପରେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି ତ ଶେଷରେ ମୁଁ ନିହାତି ଭାବରେ କହିବି ଆଉ ଥରେ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଯେ ଏହା ଉପରେ ଦୃଷ୍ଟି ଦିଅନ୍ତୁ କାହିଁକିନା ଯେଉଁ ବର୍ତ୍ତମାନର ସରକାର ଅଛନ୍ତି ତାଙ୍କୁ ବି ଆମେ ଟ୍ୱିଟ୍ ମାଧ୍ୟମରେ ବି ଆମେ ଇଏ ଛାଡ଼ିଥିଲି ମୁଁ ଦେଇଥିଲି ତାଙ୍କର ନଜରକୁ ଆଣିଥିଲି କିନ୍ତୁ ତା ଉପରେ କୌଣସି ପ୍ରତିକ୍ରିୟା ବି ମିଳିନାହିଁ ଏବେ ପର୍ଯ୍ୟନ୍ତ ମୁଁ ଆଶା କରିବି ଆଗାମୀ ଦିନରେ ଏଇଟା ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ଆମେ କାହିଁକିନା ଲୋକମାନେ କେମିତି ଆକାରରେ ଯାତାୟାତ କରୁଛନ୍ତି ତାହା ଦେଖିବା ପାଇଁ ହିଁ ଆମେ ସବୁବେଳେ ଚେଷ୍ଟା କରୁ ଆସିଥିଲୁ ଗ୍ରାଉଣ୍ଡକୁ ଆସିକି ଦେଖୁଛୁ ଯେ ଲୋକ କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି କାହିଁକିନା ଥରେ ନିହାତି ଭାବରେ ଆମର ମୋତେ ମନେ ଅଛି ମୁଁ ସରପଞ୍ଚ ଏବେ ଯେଉଁ ହେବା ଭିତରେ 2 ବର୍ଷ ଭିତରେ ଥରେ ବହୁତ ପାଣି ପଳାଇ ଆସିଥିଲା ସେ ସମୟରେ ଆମର ସ୍କୁଲ ପିଲାମାନେ ରହିଯାଇଥିଲେ ତାଙ୍କ ପାଇଁ ଆମେ ଖାଇବା ପିଇବା ବ୍ୟବସ୍ଥା ବି କରୁଥିଲୁ ସେମାନଙ୍କୁ ରାତିରେ ଯାପନ ଶ୍ରେଣୀ ରଖିବା ପାଇଁ ବି ବ୍ୟବସ୍ଥା କରୁଥିଲୁ ଆମ ତରଫରୁ ଯାହା ଆମ ପଞ୍ଚାୟତ ତରଫରୁ ଯାହା ସୁବିଧା ହୋଇପାରିବ ସେ ଜିନିଷ ଆମେ ତାଙ୍କ ପାଇଁ କରିଥିଲୁ ତ ତେଣୁକରି ଆମ ହାତରେ ଯେଉଁ ଜିନିଷଟା ଅଛି ସେ ଜିନିଷ ଆମେ ନିହାତି ଭାବରେ କରିବୁ ଆଉ ଯେଉଁ ଆମର ବାଉଣ୍ଡ୍ରି ବାହାରେ ଯେଉଁ ଜିନିଷ ଅଛି ସେଟା ଆମେ ସରକାରଙ୍କୁ ନିବେଦନ କରୁଛୁ ବାରମ୍ବାର ନିବେଦନ କରିଛୁ ତାକୁ ଦୃଷ୍ଟିରେ ଦିଅନ୍ତୁ ଏବଂ ଶୀଘ୍ରାତିଶୀଘ୍ର ଆପଣମାନେ ଏଇ ସମସ୍ୟା ରହିଛି ତାର ସମାଧାନ କରନ୍ତୁ ବୋଲି ଆମେ ବାରମ୍ବାର ସେଟା ଅବଗତ କରିଛୁ ତ ନିହାତି ଭାବରେ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ ତ ଏ ନେଇକି ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି କିନ୍ତୁ କୌଣସି ସୁଫଳ ମିଳୁନାହିଁ ଯାହାଫଳରେ ଏମାନେ ଇଏ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ ଆଗାମୀ ଦିନରେ ଯେଉଁ ଏଠାରେ ପୋଲ ସମ୍ପୂର୍ଣ୍ଣ ମାନେ ନିର୍ମାଣ କରାନଯାଏ ତାହେଲେ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ଅଞ୍ଚଳବାସୀ କଡ଼ା ଚେତାବନୀ ଦେଇଛନ୍ତି ମାଲକାନଗିରି ଗଜିଆଗୁଡ଼ାରୁ ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।